ସମସ୍ତଙ୍କୁ ଜୟ ଜଗନ୍ନାଥ। ସୁଶାନ୍ତ ବ୍ଲଗରେ ଆପଣଙ୍କୁ ସ୍ୱାଗତ। ଆଜି ଦିଟା ଗାଡି ନେଇକି ଆଇଛି କମ୍ପେୟାର କରିବା ପାଇଁ, ଠିକ ଅଛି। ଏଥର 450X ଆଉ ଓଲା S1 Pro Gen 2, ଠିକ ଅଛି। ଦିଟା ଯାକ ଟପ୍ ମଡେଲ, ଆଉ ଦି ଜାକ କମ୍ପେୟାର କରିବା ଦରକାର, କାହିଁକି ନା ଲୋକଙ୍କ ବହୁତ ଜାଗାରେ ବହୁତ ଡାଉଟ ରହୁଛି କୋଉ ଗାଡିଟା କିଣିବା ଦରକାର, କାହିଁକି ନା ଯୋଉଠି ଗାଡିର ଓଲାର ସର୍ଭିସ ପ୍ରୋବ୍ଲେମ ଅଛି, ଠିକ ଅଛି, ଆଉ କୋଉ ଆର ସର୍ଭିସ ଟିକେ ଭଲ ଅଛି, ତ ଲୋକଙ୍କ ମନରେ ଡାଉଟ ରହୁଛି। ତ ଡାଉଟ ଆଜି କ୍ଲିୟର ହେଇଯିବ, ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯୋଉମାନେ ନୂଆ ଆଇଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଏମିତିରେ ବହୁତ ସାରା ଗାଡିର ଭିଡିଓ ଆସିବାର ଅଛି, ଆଉ ଓଲାର ତ ବହୁତ ସାରା ମୋର ଭିଡିଓ ଅପଲୋଡ ହେଇଛନ୍ତି, ଯାଇକି ଯାହାର ମନରେ ଡାଉଟ ଅଛି ସେ ଯାଇକି ଦେଖନ୍ତୁ। ଆଉ ଏଥର ଏବେ ବହୁତ ସାରା ଗାଡିର ଭିଡିଓ ଆସିବାର ଅଛି, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏଇ ଦି ଜଣ ଏବେ କମ୍ପାରିଜନ ଷ୍ଟାର୍ଟ କରିଦବା। କମ୍ପାରିଜନ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦଉଛି, ଏଇଟା ଟପ୍ ମଡେଲ ଅଛି, ଏଇ ଗାଡି ବି ଟପ୍ ମଡେଲ ଅଛି, ଠିକ ଅଛି। ଆଉ ପ୍ରାଇସ ଟା ଲାଷ୍ଟକୁ କହିବି, ଆଉ କୋଉ ଗାଡିଟା କାହାକୁ କିଣିବା ଦରକାର ବି ମୁଁ ସେଟା ବି କହିବି, ଆଉ କଣ ପାଇଁ କୋଉ ଗାଡି କିଣିବା ନ ଦରକାର ସେଟା ବି ମୁଁ କହିବି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଚାଲନ୍ତୁ କମ୍ପାରିଜନ କରିବା। ଫାର୍ଷ୍ଟ ଗାଡିରେ ଆପଣ କଣ କରିବେ, ଆସିକି ସିଟ୍ ଉପରେ ବସିବେ। ତ ସିଟ୍ ର ମୁଁ କହିଦଉଛି, ଆ ସିଟ୍ ଟା ବହୁତ ଛୋଟ ଅଛି, ଠିକ ଅଛି। କେତେଟା ପତଳା ପତଳା ଦି ଜଣ ବସୁଛନ୍ତି ତ ଠିକ ଠାକ ହେଇଯାଉଛି, କେତେ ମୋଟା ମୋଟା ବସୁଛନ୍ତି କମ୍ଫର୍ଟେବଲ ହବନି। ଜଣେ ଆଗକୁ ବସିବ, ଜଣେ ପଛକୁ ବସିବ, ଠିକ ଅଛି। ଆଉ ଯେତେବେଳେ ଆପଣଙ୍କ ଲେଡିଜ କିଏ ଯିଏ ଶାଢୀ ଫାଡି ପିନ୍ଧିକି ବସୁଛନ୍ତି ହେଲା, ତାଙ୍କୁ ବସିବାକୁ ଟିକେ ପ୍ରୋବ୍ଲେମ ହବ, କାହିଁକି ନା ଆର ଲେଡିଜ ଫୁଟରେସ୍ ନାହିଁ, ଠିକ ଅଛି। ଏଇଟା ଟିକେ ପ୍ରୋବ୍ଲେମ ହବ, କାହିଁକି ନା ସେଇଟା ବହୁତ ଛୋଟ ଅଛି। ଆଉ ଆମେ କେତେ ଓଲା ଉପରକୁ ଯିବା, ତ ଆ ସିଟ୍ ଟା ଲମ୍ବା ବି ଅଛି, ଆଉ ବହୁତ ଚଉଡା ବି ଅଛି, ଠିକ ଅଛି। ଆଉ ତାପରେ ଲେଡିଜ ଫୁଟରେସ୍ ଆରାମରେ ଲାଗିଯିବ, ସେତେ ଟିକେ ଲାଗିବା କଷ୍ଟ। ଆଉ ଏଠି ଆରାମରେ ତିନି ଜଣ ବି ଆମେ ବସି ଯାଉଛୁ, ପତଳା ପତଳା ତିନି ଜଣ ବସିବ, ମୋଟା ମୋଟା ବି କମ୍ଫର୍ଟେବଲ ବସିଯିବ। ଆଉ ରହିଲା ଲେଡିଜ ବସିବା କଥା, ଯିଏ ଶାଢୀ ପିନ୍ଧିକି ସାଇଡ ହେଇକି ବସୁଛନ୍ତି, ସିଏ ବି କମ୍ଫର୍ଟେବଲ ବସି ପାରିବେ, ଠିକ ଅଛି। ଆଉ ଆସିବା ଫୁଟବୋର୍ଡ ଉପରେ, ଠିକ ଅଛି। ଆ ଫୁଟବୋର୍ଡ ବହୁତ ବଡ ଅଛି, ଗ୍ୟାସ ଟାଙ୍କି କି ପରିବା ପତ୍ର ନଉଛନ୍ତି ତ ଆରାମରେ ନେଇପାରିବେ। ଆଉ ଗୋଟେ ଜିନିଷ ହେଲା ପ୍ରୋବ୍ଲେମ, କେତେ ଆପଣ ପଛରେ କି ଗୋଟେ ରାଇଡର ବଇଛି, କେତେ ଆଗରେ ଆପଣ ଜିନିଷ ରଖୁଛନ୍ତି, ତ ଗୋଡ ରଖିବାକୁ ଟିକେ ପ୍ରୋବ୍ଲେମ ହେଇପାରେ, ଠିକ ଅଛି। ଏଇ ଗାଡି ଆଉ ସେଇ ଗାଡି ଭିତରେ ଡିଫରେନ୍ସ ହବ, ଯେ ବସିବାକୁ ଗୋଡ ରଖିବାକୁ ଜାଗା ବଞ୍ଚିବନି, ଠିକ ଅଛି। ଏଇ ଗାଡିର ଫୁଟବୋର୍ଡ ଟା ବହୁତ ବଡ ଅଛି। ଆଉ ଏଇ ଗାଡି ଉପରକୁ ଯିବା, ଏଇ ଗାଡିର ବହୁତ ଫୁଟବୋର୍ଡ ଟା ବହୁତ ଛୋଟ, ଏତେ ଛୋଟ ମାନେ ଦେଖନ୍ତୁ ମୋ ହାତ, ଜାଣିପାରିଲେ। ତ ଏଇ ଗାଡିର ଫୁଟବୋର୍ଡ ଟା ବହୁତ ଛୋଟ, ଆରେ ଜିନିଷ ମିନିଷ ନବା ବି ଟିକେ କଷ୍ଟ ହେଇଯିବ, ଠିକ ଅଛି। ତ ଫୁଟବୋର୍ଡ ଦେଖିଦେଲେ, ଏବେ ଦେଖିବା ଆର ଡିକି, ଠିକ ଅଛି। ଏଇ ଗାଡିର ଡିକି ଦେଖିବା, ଏଇ ଗାଡି ଡିକିଟା କିଛି ଏମିତି ଆସୁଛି, ଠିକ ଅଛି। ଏଇଟା ଗୋଟେ ଚାହିଁବେ ଗୋଟେ ହାଫ ହେଲମେଟ ଆଉ ଛୋଟ ମୋଟ କିଛି ଜିନିଷ ରହିଯିବ, ଆଉ ବେଶୀ କିଛି ଏତେ ରହିବନି। କେତେ ଚାର୍ଜର ରଖୁଛନ୍ତି ତ ହେଲମେଟ ରଖିପାରିବେନି, ଆଉ ଅଳ୍ପ କିଛି ଛୋଟ ମୋଟ ଜିନିଷ ରଖିପାରିବେ, ତାଠୁ ବେଶୀ କିଛି ରଖିପାରିବେନି। ଆଉ ଗୋଟେ ଡିକିରେ ଭଲ ଜିନିଷ ଦେଇଛି କମ୍ପାନୀ, LED ଲାଇଟ୍ ଦେଇଛି, ଯୋଉଥିରେ ଆପଣଙ୍କୁ ଜିନିଷ ଫିନିଷ ଖୋଜିବାରେ କିଛି ପ୍ରୋବ୍ଲେମ ହବ ନାହିଁ, ଠିକ ଅଛି। ଏବେ ଦେଖିବା ଓଲା ପାଖକୁ ଯିବା। ଓଲାରେ ଡିକି ବହୁତ ବଡ ଦେଇଛି, ଠିକ ଅଛି। ଦିଟା ହାଫ ହେଲମେଟ ଆସିଯିବ, ଆଉ ଗୋଟେ ହେଲମେଟ ରଖିକି ବି ବହୁତ ସାରା ଜିନିଷ ରଖିବାକୁ ସୁବିଧା ଅଛି। ଆଉ ଆରେ କଣ ଗୋଟେ ପ୍ରୋବ୍ଲେମ ଅଛି, ଯେମିତି ତାହେଲେ ଲାଇଟ୍ ଦେଇଥିଲା, ଏଥିରେ କିଛି ଲାଇଟ୍ ନାହିଁ, କାହିଁକିନା ଡିକି ବଡ ହବାରୁ ବେଶୀ ଜିନିଷ ଆପଣ ରଖିଲେ ଖୋଜିବାକୁ ପ୍ରୋବ୍ଲେମ ହବ, ଯେତେବେଳେ ରାତିରେ ଆପଣ ଡିକି ଖୋଲିବେ, ଠିକ ଅଛି। ଆଉ ଗୋଟେ ଜିନିଷ ପ୍ରୋବ୍ଲେମ ଅଛି, କେତେ ଆମେ ଡିକି ବନ୍ଦ କରିଦଉଛୁ, କେତେ ବର୍ଷା ଫର୍ଷା ବି ହେଲା ବହୁତ ଜୋରସେ, ନହେଲେ ଗାଡି ଫାଡି କେତେ ଧଉଛନ୍ତି, ଗାଡିର ଇମ୍ପୋର୍ଟାଣ୍ଟ ପେପର ଫେପର କିଛି ରଖିଛନ୍ତି ଡିକି ଭିତରେ, ତ ସିଏ ଓଦା ହବା ଚାନ୍ସେସ୍ ଅଛି, କାହିଁକିନା ଡିକି ଭିତରକୁ ପାଣି ଯାଉଛି, ଠିକ ଅଛି। ଏଇଟାର ଗୋଟେ ପ୍ରୋବ୍ଲେମ ଅଛି, ତ ଏଇଟା ଦେଖନ୍ତୁ। ତାପରେ ଦେଖିବା ଆର ଚାର୍ଜିଂ ପଛରେ ଦେଇ ଦଉଛି, ଯୋଉଟା ଚାର୍ଜ କରିପାରିବେ, ଠିକ ଅଛି। ଆଉ ଏଥର ଦଉଛି ଆଗରେ, ଏଠି ଦଉଛି ଏଥର, ଆପଣ ଏଠି ଚାର୍ଜ କରିପାରିବେ ଏଥର, ଠିକ ଅଛି। ଆଉ ଷ୍ଟୋରେଜ ରହିଲା, ଆଗରେ କିଛି ଷ୍ଟୋରେଜ ଏଠି ଦେଇନି, କିଛି ଫୋନ ଆପଣ କେତେ କଲ୍ ଫଲ ହେଲା କିଛି ବି ଏଠି ରଖିବାକୁ ଦେଇନି, ଖାଲି ଏଠି ଦେଇଛି ଆପଣ କିଛି ଜିନିଷ ଆଣିଲେ ଏଠି ଟାଙ୍ଗିକି ନେଇପାରିବେ। ଆଉ ଓଲାର ଜିନିଷ ଟାଙ୍ଗିବାକୁ ବି ଦେଇଛି ଏଠି, ଠିକ ଅଛି, ଜିନିଷ ଟାଙ୍ଗି ପାରିବେ। ଆଉ ଏପଟେ ଚାର୍ଜିଂ ସକେଟ ଦେଇଛି, ଯୋଉଠି ଆପଣ ଚାର୍ଜ କରି ଫୋନ ରଖିପାରିବେ। ଏଇଠି ଗୋଟେ ହାଫ ଲିଟର ପାଣି ବୋତଲ ବି ରଖିପାରିବେ, ଠିକ ଅଛି। ଏଇ ଦିଟାର ଏତିକି। ତାପରେ ଆମର ଦେଖିବେ କେତେବେଳେ ସୁଇଚ, ଠିକ ଅଛି। ସୁଇଚ କ୍ୱାଲିଟି ଦେଖିବାକୁ ଗଲେ ମତେ ଏଥର ଟିକେ ଭଲ ଲାଗିଲା, ଆଉ ଟିକେ ଚଲେଇବା କମ୍ଫର୍ଟେବଲ, କାହିଁକିନା ମୁଁ କେତେ ହାତ ରଖୁଛି ଏଠି, ମୋର ହର୍ନ କୁ ଆରାମରେ ହାତ ପାଉଛି, ଇଣ୍ଡିକେଟର କୁ ଯୋଉ ବି ସୁଇଚ ହଉ, ଠିକ ଅଛି, ହାତ ଆରାମରେ ପାଉଛି। ଆର ଗୋଟେ ମାନେ ଏମିତି ସବୁ ସିଷ୍ଟମ କରିଛି, ଯୋଉଟା ମାନେ ସେଟ୍ ହେଇଯିବ, ମାନେ ଯିଏ ନୂଆ ନୂଆ ଚଲେଇବ ବି ଗୋଟେ ଦି ଥରରେ ସେଟ୍ ହେଇଯିବ ହାତ, ଠିକ ଅଛି। ଆର ଏଇ ସୁଇଚ କ୍ୱାଲିଟି ମତେ ବହୁତ ଭଲ ଲାଗିଲା। ଆଉ ସେକେଣ୍ଡ ଅଛି ଆର ସୁଇଚ କ୍ୱାଲିଟି ଉପରେ, ଠିକ ଅଛି। ଏଥର ଟିକେ ଛୋଟ ଅଛି, ଏ ଗାଡି ଟିକେ ବଡ ଅଛି, ହେଲେ ବି ଦେଖନ୍ତୁ
କେତେ ମୁଁ ଏଠି ହାତ ରଖୁଛି ମତେ ହର୍ନ କୁ ହାତ ପାଉନି, ମତେ ହର୍ନ ଚିପିବାର ଅଛି, ମୁଁ ଗୋଟେ ବ୍ରେକ୍ ରୁ ହାତ ହଟେଇକି ମତେ ହର୍ନ ଟା ଚିପିବାକୁ ପଡିବ। ଠିକ ଅଛି, ଆର ବି ସୁଇଚ କିଛି ପ୍ରୋବ୍ଲେମ ନାହିଁ, ଟିକେ ମତେ ତା ସୁଇଚ ଟା ବେଟର ଲାଗୁଛି, ଏଟା ପ୍ରେସ୍ କରିବାକୁ ପଡୁଛି, ମାନେ ଟିକେ ଟାଇଟ୍ ରହୁଛି ସୁଇଚ ଯାକ। ଠିକ ଅଛି, ଦେଖିବାକୁ କିଛି ଖରାପ ନାହିଁ, ସୁଇଚ ମାତ୍ର ଟିକେ କମ୍ଫର୍ଟେବଲ ହଉନି, ହାତ ପାଉନି, କାହିଁକିନା ଯାହାର ହାତ ଛୋଟ ଅଛି ତାର ବହୁତ ପ୍ରୋବ୍ଲେମ ହବ। ଠିକ ଅଛି, ଏଇ ହେଲା କଥା। ଆଉ ରହିଲା ମିରର, ମିରର ଦେଖିବାକୁ ଗଲେ ଗାଡିର ମିରର ମତେ ଓଲାର ଭଲ ଲାଗୁଛି, ମାନେ ପଛକୁ ପୁରା ଭିଜିବିଲିଟି ହଉଛି, ମାନେ ପୁରା ଭଲସେ ଦେଖା ହଉଛି ଏଥର ଅପେକ୍ଷା। ଏଥର ବି ମିରର ଛୋଟ ନାହିଁ, ହେଲେ ଏଥର ଟିକେ ଯୋଉ ଓଲା ବେଟର ଅଛି ମିରର ଟା। ଆଉ ଷ୍ଟାଇଲ ଉପରେ ଦେଖିବାକୁ ଗଲେ ଏଥର ମିରର ଟା ବହୁତ ବଢିଆ ଅଛି ଓଲାଠୁ। ଠିକ ଅଛି, ତାପରେ ଆସିଯିବା ଆର ଟାୟାର ଉପରେ। ଟାୟାର ମାନେ ତଳ ସେକ୍ସନ ପଳେଇ ଆସିବା ଚକା ଉପରକୁ। ତ ଚକା ଉପରକୁ ଆଇଲେ ଆର ଡିସ୍ ମିଳିଯାଉଛି ଆଗ ପଛ, କେତେ ଟପ୍ ମଡେଲ ନଉଛନ୍ତି, ଆର କେତେ ତଳ ମଡେଲ ବି ନଉଛନ୍ତି। ଆର ମିଳିଯିବ ଡିସ୍, ଆର ମିଳିବନି, ଆର ଡିସ୍ ମିଳିବନି ଆପଣଙ୍କୁ, ଡ୍ରମ୍ ବ୍ରେକ୍ ଆଉ ଡ୍ରମ୍ ମଟର ମିଳିଯିବ। ଆର ସେଇ ସିଷ୍ଟମ ନାହିଁ, ଆପଣଙ୍କ ତଳ ମଟର ନଉଛନ୍ତି ବି ଆପଣଙ୍କୁ ଡିସ୍ ବ୍ରେକ୍ ଆଉ ହବ୍ ମଟର ହିଁ ମିଳିବ, ସରି ମଟର ମିଳିବ ହବ୍। ତାପରେ ଆଉ ଗୋଟେ ରହିଲା ସସ୍ପେନସନ, ଦିଟାରେ ଭଲ ଅଛି। ଠିକ ଅଛି, ଆଉ ମେନ୍ ହେଲା ଡିସ୍ ବ୍ରେକ୍ ଆଗ ପଛ ତ ଆପଣଙ୍କୁ କହିଲି ଯେ ଆର ଗୋଟେ ଡିସ୍ ବ୍ରେକ୍ ରେ ପ୍ରୋବ୍ଲେମ ଗୋଟେ ଅଛି ଯେ ବର୍ଷା ଦିନେ ବ୍ରେକ୍ ସୁ ବହୁତ ଜଲ୍ଦି ସରିଯାଉଛି। ଠିକ ଅଛି, ଆପଣଙ୍କର ମାନେ ଧରନ୍ତୁ ନୂଆ ବ୍ରେକ୍ ସୁ ପକେଇଲେ ତ ବର୍ଷାରେ କେତେ 2 ଦିନ ଚଲେଇଦେବେ ସେ ବ୍ରେକ୍ ସୁ ସରିଗଲା, ଏଇଭଳିଆ ପ୍ରୋବ୍ଲେମ। ଆଉ ରହିଲା ରିମ୍ ଦି ଜଣଙ୍କର ଆଲୁମିନିୟମ ରିମ୍ ମିଳିଯାଉଛି, ଆଉ ଦେଖିବାକୁ ବହୁତ ସୁନ୍ଦର ଅଛି। ଆଉ ସାଇଡ ଷ୍ଟାଣ୍ଡ କହିବାକୁ ଗଲେ ସାଇଡ ଷ୍ଟାଣ୍ଡ ଦି ଜଣଙ୍କର ସେମ୍ ଆସୁଛି। ଆଉ କ୍ୱାଲିଟି ଦେଖିବାକୁ ଗଲେ ଓଲାର ଟିକେ ଭାଇ କ୍ୱାଲିଟି କମ ଅଛି, କାହିଁକିନା ବସିଲା ବେଳକୁ ବହୁତ ଜଣଙ୍କର ଷ୍ଟାଣ୍ଡ ଭାଙ୍ଗି ଯାଉଛି। ଆଉ ଏଥରର ସେଇ ସବୁ ସିଷ୍ଟମ ନାହିଁ, ଏଥର ଷ୍ଟ୍ରଙ୍ଗ ଅଛି। ଆଉ ଦି ଜଣଙ୍କୁ ଏତେ ସାଇଡ ଷ୍ଟାଣ୍ଡ ଟିକେ ଲଇଁକି ରହୁଛି ଗାଡିଟା, ମାନେ ବେଶୀ ଲଇଁକି ରହୁଛି, ଦି ଜାଗାରେ ଗାଡି ଷ୍ଟାଣ୍ଡ ରଖୁଛନ୍ତି। ଠିକ ଅଛି, ଆଉ ଖାଲ ଟେପରେ ରଖିବେ କେତେ ଗାଡି ଗଳିଆରେ ବି ଚାନ୍ସେସ୍ ଅଛି, ସେଇଟା ବି ଗୋଟେ ପ୍ରୋବ୍ଲେମ ଅଛି। ତାପରେ ଆସିବା ଆମର ଲାଇଟ୍ ଉପରେ। ଠିକ ଅଛି, ଓଲାର କିଛି ଏମିତି ସେଟଅପ୍ ଆସୁଛି, ହେଡ୍ ଡିପର ପଳେଇ ଯାଉଛି, ସେଇଟା ପାର୍କିଂ ଲାଇଟ୍ ତାର ପଳେଇ ଯାଉଛି ଆମର। ଆଉ ଏଥର ତାର ବି ହେଡ୍ ଡିପର ପଳେଇ ଯାଉଛି। ଠିକ ଅଛି, ଆଉ ପାର୍କିଂ ଲାଇଟ୍ ବି ପଳେଇ ଯାଉଛି, ଏଇଟା ଉପରଟା ଇଣ୍ଡିକେଟର, ତ ତଳେ ପାର୍କିଂ ଲାଇଟ୍ ବି ପଳେଇ ଯାଉଛି। ଲାଇଟ୍ କହିବାକୁ ଗଲେ ଓଲା ଟିକେ ବେଟର ଲାଇଟ୍ ଅଛି, ଥ୍ରୋ ଭଲ ଅଛି, ଆଉ ଏଥର ଟିକେ କମ ଲାଇଟ୍ ଅଛି। ରାତିରେ ଦିଟା ଚଳିବ ଚଳିବ, ଦେଖିବାକୁ ଗଲେ ବେଟର ଓଲାର ଲାଇଟ୍ ଅଛି। ଠିକ ଅଛି, ଆଉ ଆପଣଙ୍କର ଡିସପ୍ଲେ ଉପରକୁ ଆସିବା, ଡିସପ୍ଲେ ଦି ଜଣଙ୍କର ସେମ୍ ଅଛି। ଆଉ ଦି ଜଣଙ୍କର ହ୍ୟାଙ୍ଗ ପ୍ରୋବ୍ଲେମ ବି ହୁଏ ଗୋଟେ ଥର, ଯେ ଓଲାରେ ଟିକେ ବେଶୀ ହୁଏ ଏଥର ଅପେକ୍ଷା। ଠିକ ଅଛି, ଏଥର ଟିକେ ଭଲ ଅଛି ଗାଡି, ମାନେ ତାର ସୁଇଚ ଯେମିତି ଚଲେଇବା ଷ୍ଟାଇଲ କରିବ, ତାର ଟିକେ ଟିକେ ହ୍ୟାଙ୍ଗ ହେଇଯାଏ, ପ୍ରୋବ୍ଲେମ ଦେଖାଏ। ଆର ଗୋଟେ ଆଉ ଗୋଟେ ବଢିଆ ଫିଚର କହିବି, ଆର ଚାବି ଦେଇଛି। ଠିକ ଅଛି, ଚାବିରେ ଆପଣ ସବୁ କଣ୍ଟ୍ରୋଲ କରିପାରିବେ। ଆଉ ତାର ହେଇଛି ଚାବି ଭାବି କିଛି ନାହିଁ, ଆପଣ ତାର ଡିସପ୍ଲେରେ ସବୁ କରିପାରିବେ, ଆପଣ ଫୋନରେ ବି ଫିଟେଇ ପାରିବେ, ପ୍ଲସ ଡିସପ୍ଲେ ଫିଟେଇ ପାରିବେ। ଯେ ପାଣି ଫାଣି ପଡିଗଲେ ଟିକେ ପ୍ରୋବ୍ଲେମ ହୁଏ, ଆଉ କେତେ ହଠାତ୍ ବି ବାହାରିଲା ବେଳକୁ ଟିକେ ଚିପନ୍ତୁ, ଏଇ ସୁଇଚ ଚିପନ୍ତୁ, ସେ ଟିକେ ମାନେ ଲ୍ୟାକ୍ କରେ, ଥରେ ସୁଇଚ ଚିପି ହୁଏନି, ଏ ସବୁ ଟିକେ ପ୍ରୋବ୍ଲେମ ଲାଗେ। ମତେ ପ୍ରୋବ୍ଲେମ ଯାହାକୁ ମତେ ପ୍ରୋବ୍ଲେମ ଲାଗେ, ଯାହାକୁ କମ୍ଫର୍ଟେବଲ ଅଛି, ନିଜର ଲୋକଙ୍କ ଚଏସ୍ ଉପରେ କଥା ଯାଏ, ଯେ ମତେ ଚାବି ବାଲା ଟିକେ ବେଟର ଲାଗେ। ତାପରେ ଆସିବାର ଚାର୍ଜିଂ ଉପରେ। ଠିକ ଅଛି, ଦି ଜଣଙ୍କର ଚାର୍ଜିଂ କେତେ ଆପଣ ଘରେ ବସଉଛନ୍ତି 0 to 100 ହବା ପାଇଁ କେତେ ସମୟ ନଉଛି, ଇଏ ନେଇଯାଉଛି ଓଲା 0 to 100 ହବା ପାଇଁ 6 ଘଣ୍ଟା, ଆଉ ଇଏ ନେଇଯାଉଛି 7 ରୁ 7.5 ଘଣ୍ଟା ଫୁଲ ଚାର୍ଜ ହବା ପାଇଁ। ଆର ଟିକେ ଚାର୍ଜ ବହୁତ ସ୍ଲୋ ଅଛି, 1.5 ଘଣ୍ଟା ଲେଟ୍ ଆର ଚାର୍ଜ ଫୁଲ ହଉଛି। ଠିକ ଅଛି, ସେଇଟା ଗୋଟେ ଅଛି। ଆଉ ଇଏ ଫୁଲ ଚାର୍ଜ କଲେ ସିଏ କେତେ ଯାଉଛି, ଇଏ କେତେ ଯାଉଛି, କମ୍ପାନୀ କ୍ଲେମ କରୁଛି ଇଏ 195 ପାଖାପାଖି ଯିବ ବୋଲି, ଯେ 130 ରୁ 120 ଭିତରେ ଯାଉଛି କେତେ ତାକୁ ଭଲସେ ଚଲେଇଲେ। ଠିକ ଅଛି, ଆଉ ଇଏ ଫୁଲ ଚାର୍ଜ ହେଲେ କମ୍ପାନୀ କହୁଛି 120 ଯିବ, ସିଏ ବି ସେ 110 ପାଖାପାଖି ଯାଉଛି କେତେ ଭଲସେ ଚଲେଇଲା। ଠିକ ଅଛି, ତ କମ୍ପାନୀ ଯାହା କ୍ଲେମ କରୁଛି ଇଏ ଟିକେ ଠିକ ଅଛି, କମ୍ପାନୀ ଟିକେ ଏକ୍ସଟ୍ରା କ୍ଲେମ କରିଦଉଛି ଓଲାର। ଠିକ ଅଛି, ଯେ କମ୍ପାନୀ ଟିକେ ବହୁତ ତାରିଫ କରେ ତା ନିଜ ଗାଡିର, ଆଉ ସେ ତ କରେ ଆଉ। ତାପରେ ଆସିଯିବା ଆର ଫାଷ୍ଟ ଚାର୍ଜିଂ। ଠିକ ଅଛି, ଚାର୍ଜିଂ ଉପରେ କେତେ ଆଇଛି, ଫାଷ୍ଟ ଚାର୍ଜିଂ ଉପରେ ଆସିବା। ଫାଷ୍ଟ ଚାର୍ଜିଂ ଏଥର ବହୁତ ଭଲ ଅଛି, ଆଉ ବହୁତ ଜାଗାରେ ବି ଦେଇଛି, ଆଉ ଏମିତି ଏମିତିଆ ଜାଗାରେ ଦେଇଛି ଯୋଉଠି ଆପଣ ମାର୍କେଟ ଯାଉଛନ୍ତି ସେଠି ଦେଇଛି, କୋଉଠି ଗୋଟେ ବୁଲିବାକୁ ଆଇଛନ୍ତି ସେଠି ଦେଇଛି, ଏଇଭଳିଆ ଜାଗା ଦେଇଛି, ଏନ୍ଏଚ ପାଖରେ ଦେଇଛି, ଯୋଉଠି ଆପଣଙ୍କର ଦରକାର ପଡିବ। ଆଉ ଓଲାର ଓଡିଶାରେ ଗଣି ଗଣି ବୋଧେ 2ଟା ଖଣ୍ଡେ ଅଛି, ଗୋଟେ କଟକରେ ଦେଖଉଛି, ଆଉ ଗୋଟେ ଭୁବନେଶ୍ୱର ଦେଖୁଛି। ଭୁବନେଶ୍ୱର ତ ମୁଁ ଯାଇଛି ଥରେ ଚାର୍ଜ କରିବାକୁ, କଟକରେ ମୁଁ ଆଉ ଦେଖିନି। ଆଉ ଭୁବନେଶ୍ୱର ଯୋଉ ଯାଇଛି ସେଠି 2ଟା ମାନେ ଗୋଟେ ଚାର୍ଜରରେ 2ଟା ପୋର୍ଟ, ମାନେ 2ଟା ଗାଡି ବସେଇ ପାରିବେ ଥରକରେ, ଆଉ ସେଠି ମାଛ ହାଟ ଭଳିଆ ଭିଡ। ଠିକ ଅଛି, ମାନେ ଯେବେ ବି ଯିବେ ଦିନ ବେଳା ସକାଳ 7ଟାରୁ ନେଇକି ରାତି 10ଟା ପର୍ଯ୍ୟନ୍ତ ସଦାବେଳେ ଭିଡ ରହିବ। ଆପଣ ସେଇଠି ଯାଇକି ଆପଣ ଅଧଘଣ୍ଟା ଘଣ୍ଟାଟା ପୁରା ଘଣ୍ଟାଟା 1.5 ଘଣ୍ଟା ବି ଛିଡା ହବାକୁ ପଡିପାରେ ଚାର୍ଜ କରିବା ପାଇଁ। ଆଉ ଏଥର ସେମିତି ସିଷ୍ଟମ ନାହିଁ, ଏଥର ଟିକେ ଚାର୍ଜିଂ ବହୁତ ବଢିଆ ଅଛି, ଏଇଟା ପାଇଁ ଭାଇ ଭଲ। ତାପରେ ସେଟା ସରିଗଲା ପରେ ତାପରେ ଆସିଯିବା ଏବେ ଗାଡିର ପ୍ରାଇସ୍। ଠିକ ଅଛି, ଗାଡିର ପ୍ରାଇସ୍ ପଳେଇ ଆସିବା। ଇଏ ପଳେଇ ଯାଉଛି 1,60,000 ଆସୁଥିଲା, ଏବେ କମି ଯାଇଛି 1.5 ଲକ୍ଷ ଟଙ୍କା ପାଖାପାଖି ଆଉଛି। ଆଉ ଇଏ ବି
ସେଇ 1.5 ଲକ୍ଷ ଟଙ୍କା ଅଛି। କେତେ ଫିଚର ନେଲେ ଇଏ 1,70 ପଡିଯାଉଛି। ଇଏ ଟିକେ ଅଧିକ ପ୍ରାଇସ୍ ଅଛି ରେଞ୍ଜ ଦେଖିବାକୁ ଗଲେ। ବାକି ଜିନିଷ ଟିକେ ମାନେ ଆମର ବୁଟ ପେସ୍, ବୁଟ ରେ ଜାଗା ନାହିଁ। ଏ ଟିକେ ମାନେ ଜାଗା ଉପରେ ଟିକେ ପ୍ରୋବ୍ଲେମ ଅଛି ଜିନିଷ ରଖିବା ପାଇଁ। ମୋ ଛୋଟ ଗାଡିଟା, ଏଇଟା ଟିକେ ବଡ ଗାଡିଟା, ଏଇଟା ଅଛି କାହିଁକିନା ଇଏ ଟିକେ ଅଧିକା ରେଟ୍ ଦଉଛି। ଆଉ ୱାରେଣ୍ଟି ବି ଆର ଟିକେ କମ ରହୁଛି, ଆଉ ଆର ଟିକେ ବେଶୀ ରହୁଛି। ତାପରେ ଏଇ 2 ଜଣ କମ୍ପାନୀ ଜାଣିଗଲେ କାହାକୁ କୋଉ ଗାଡି ନବା ଦରକାର। ମୁଁ ଯୋଉ କହିଥିଲି ଲାଷ୍ଟ କୁ କହିବି କାହାକୁ କୋଉ ଗାଡି ନବା ଦରକାର। ଠିକ ଅଛି, ଆପଣଙ୍କ ପାଖରେ କେତେ ଲାଗେ ପେଟ୍ରୋଲ ଗାଡି ଅଛି ଏକ୍ସଟ୍ରା, ତ ଆପଣ ଏଥର ଉପରେ ଯାଆନ୍ତୁ। କାହିଁକି ନା ଗାଡିର ୱାରେଣ୍ଟି କମ ଥାଉ, ରେଟ୍ ଅଧିକା ଥାଉ, ଯେ ଆପଣଙ୍କୁ ଲାଇଫ ଟାଇମ ରେ ଟେନସନ ମିଳିବନି। ଠିକ ଅଛି ନା, ଆପଣ ଥରେ ଇନଭେଷ୍ଟମେଣ୍ଟ କରିବେ ସେଟା ଭୁଲିଯିବେ। ଠିକ ଅଛି, କେତେ ଏକ୍ସଟ୍ରା ପଇସା ଦଉଛନ୍ତି 20-30 ହଜାର ଟଙ୍କା ଏଥର ଉପରେ, ରେଞ୍ଜ କମ ମିଳୁଛି, ତ ଆପଣଙ୍କ ପାଖରେ ପେଟ୍ରୋଲ ଗାଡି ଅପସନ ଅଛି, ତ ଏଇଟା କିଣନ୍ତୁ। କାହିଁକି ଯେତେବେଳେ ଆପଣ ଓଲା ଉପରକୁ ଯିବେ, ଠିକ ଅଛି, ଆପଣଙ୍କର ପେଟ୍ରୋଲ ଗାଡି କେତେ ନାହିଁ, କେତେ ଗାଡିରେ କିଛି ବି ପ୍ରୋବ୍ଲେମ ହେଲା ନା, ଆପଣଙ୍କୁ ଏତେ କଷ୍ଟ କରିବାକୁ ପଡିବ। ସେତେବେଳେ ଆପଣ ପସ୍ତେଇବେ କାହିଁକି ଗାଡି ମୁଁ ଆଣିଲି। ଠିକ ଅଛି, ମୋ ପାଖରେ ଓଲା ଅଛି, ମୁଁ ସେମିତି କହୁନି, କାହିଁକିନା ଓଲାର ସର୍ଭିସ ବି ସେଇଭଳିଆ। ତ ଗାଡି ଦିଟା ଭଲ, ଠିକ ଅଛି, ଗାଡି ଉପରେ ସର୍ଭିସ କେତେ ଭଲ ଦବ ନା, ଗାଡି ଭଲ, ଠିକ ଅଛି, କେତେ ସର୍ଭିସ ଭଲ ନାହିଁ, ସେ ଗାଡି କେତେ ଖରାପ ହେଇଯିବ, ସେ ଗାଡି କଣ କରିବେ ଲୋକ, ସଜାଡି କେତେ ହବନି, ସେ ଗାଡି ଯେତେ ବି ଭଲ ହେଇଥାଉ ସପୋଜ। ଠିକ ଅଛି, ଆଉ ଗୋଟେ ବ୍ରେକ୍ ସୁ କେତେ ପକେଇବାକୁ ଯିବେ 5 ଘଣ୍ଟା ଲାଗିଯିବ ଓଲାରେ, ଆଉ ରେଟ୍ ବି ହାଇ। ଠିକ ଅଛି, ତ ମୋ ହିସାବରେ ଆଗେ ଗାଡି କିଣିବା ପୂର୍ବରୁ ସର୍ଭିସ ଦେଖନ୍ତୁ। ଠିକ ଅଛି, ଗାଡି କ୍ୱାଲିଟି ଦେଖନ୍ତୁ, ତାପରେ ପଇସା ଇନଭେଷ୍ଟମେଣ୍ଟ କରନ୍ତୁ। ତ ଏମିତିଆ କମ୍ପାନୀ ଉପରେ ଇନଭେଷ୍ଟମେଣ୍ଟ କରନ୍ତୁନି ଯୋଉ ଜାଗା ଆପଣଙ୍କ ଲାଇଫ ରେ ଆପଣ ପ୍ରୋବ୍ଲେମ ରେ ଛିଡା ନ ହବ। ଦେଖିଲେ 2 ଜଣ କମ୍ପାରିଜନ ସରିଲା। ଠିକ ଅଛି, ଆଉ କୋଉ ଗାଡି କାହାକୁ ଆଣିବା ଦରକାର, ଠିକ ଅଛି, ମୁଁ କହିଦେଲି। ଠିକ ଅଛି, ଆପଣ କେତେ ଗାଡି କିଣିବାକୁ ଚାହୁଁଛନ୍ତି, ତ ଗାଡି ଉପରେ ଟିକେ ଯାହାର ନଲେଜ ଅଛି ସେମାନେ ଦେଖନ୍ତୁ, ଯାଇକି ସର୍ଭିସ ସେଣ୍ଟରରେ ଟିକେ ଭିଜିଟ କରନ୍ତୁ, ଗାଡିର ସର୍ଭିସ କେମିତି ଅଛି, ଆଉ ସୋରୁମ ଯାଇ ଭିଜିଟ କରନ୍ତୁ, ତା ୱାରେଣ୍ଟି ଫାରେଣ୍ଟି, କାହିଁକିନା ସଦାବେଳେ ଅପ ଆଣ୍ଡ ଡାଉନ ରହୁଛି ଗାଡିର ରେଟ୍ ଆଉ ୱାରେଣ୍ଟି। ଠିକ ଅଛି, ତ ଯେବେ ବି ଗାଡି କିଣିବାକୁ ଯିବେ ସେଇଟା ଦେଖିବେ। ଗାଡି ଦିଟା ବେଟର ଅଛି। ଠିକ ଅଛି, ଆପଣଙ୍କୁ କହିଦେଲି କୋଉ ଗାଡିର କଣ କଣ ଅଛି। ତ କେତେ ଭିଡିଓ ଭଲ ଲାଗିଲା ତ ମୋ ଭିଡିଓକୁ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଗାଡି ବିଷୟରେ ବହୁତ ସାରା ଏମିତି ଭିଡିଓ ଆସିବାର ଅଛି। ଆଉ ଏଇ ଗାଡିଟା ମୁଁ ଏବେ ଆଣିଛି, ତ ତ ଏଇ ଗାଡି ଉପରେ ବହୁତ ସାରା ଭିଡିଓ ଏବେ ଆସିବାର ଅଛି। ଠିକ ଅଛି, ଆଉ ଗୋଟେ ଓଲାର ମନରେ କାହାର ଡାଉଟ ଅଛି, ତ ଓଲାର ବହୁତ ସାରା ଭିଡିଓ ମୁଁ ବନେଇକି ମୋ ଚ୍ୟାନେଲରେ ଅପଲୋଡ କରିଛି, ସେଠି ଯାଇକି ଭିଜିଟ କରିପାରିବେ। ଆଉ ରହିଲି, ଜୟ ଜଗନ୍ନାଥ।